ଇଏ ହେଉଛି ରାଉରକେଲା ପାନପୋଷର ଝରାଟୋଲା ବସ୍ତି। ନଦୀକୂଳର ଅପନ୍ତରା ଭୂଇଁରେ ଗଢ଼ି ଉଠିଥିବା ଏହି ବସ୍ତିରେ ବିଗତ 40 ବର୍ଷ ହେଲା ରହିଆସୁଛନ୍ତି ସରସ୍ୱତୀ ନାୟକ। ସରସ୍ୱତୀ ନିଜର ବଖରା ଏକ ପଲସ୍ତରା ବିହୀନ ଅନ୍ଧାରୁଆ ଘର ଭିତରେ 3 ସନ୍ତାନଙ୍କ ସହିତ ପାତିଛନ୍ତି ସଂସାର। ଏଠି ସଡ଼କ, ବିଜୁଳି ଆଉ ପାଣି 7 ସପନ। ସାପ ଓ ବେଙ୍ଗଙ୍କ ସହିତ ଲୋକଙ୍କୁ ଏକାଠି ରହିବାକୁ ପଡ଼ୁଛି। ବିପଦସଂକୁଳ ପରିବେଶ ଭିତରେ ଖାପ ଖୁଆଇ ପରିବାର ଚଳାଇ ନେଉଥିବା ବେଳେ ସରସ୍ୱତୀଙ୍କ ମୁଣ୍ଡ ଉପରେ ପଡ଼ିଥିଲା ବଜ୍ର। ବେଦବ୍ୟାସ ଘାଟରେ ମଶାଣି ଚଣ୍ଡିଆ ସାଜି ପରିବାର ଚଳାଉଥିବା ସରସ୍ୱତୀଙ୍କ ସ୍ୱାମୀ ଅଜଣା ରୋଗରେ ଆରପାରିକୁ ଚାଲିଗଲା ପରେ ତାଙ୍କ ଜୀବନ ଆକାଶରେ ଘଟି ଆସିଛି କଳା ବାଦଲ। ସରସ୍ୱତୀ ଭାବିଥିଲେ ବଡ଼ ପୁଅ ଅଜୟ ଓ ମଝିଆ ପୁଅ ଅର୍ଜୁନଙ୍କୁ କୌଳିକ ବୃତ୍ତିରେ ଲଗାଇବେ, ତାହା ହିଁ ହୋଇଥିଲା। କିନ୍ତୁ ଏକ ଶବ ସତ୍କାରରେ ବିଳମ୍ବ ପାଇଁ ଟ୍ରଷ୍ଟ ପୁଅଙ୍କୁ କାମରୁ ବାହାର କରିଥିଲେ। ପରିବାରର ମୁରବୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପରିବାର ପାଇଁ ଏହି ଘଟଣା ଆଉ ଏକ ଝଟକା ଦେଇଥିଲା। ଅଜୟ କହନ୍ତି, ଏବେ ମୋ ପାଖରେ ଆଉ କାମ ନାହିଁ। ସରସ୍ୱତୀ କହନ୍ତି, ସ୍ୱାମୀଙ୍କ ମୃତ୍ୟୁକୁ 3 ବର୍ଷ ପୁରିଥିବା ବେଳେ ମୋତେ ମିଳିଲା ନାହିଁ ବିଧବା ଭତ୍ତା କି ଟଙ୍କିକିଆ ଚାଉଳ। ଏବେ କ'ଣ କରିବି, କିଛି କାମ ନାହିଁ, ହାତ ଏମିତି ଅଛି ତ କ'ଣ କାମ କରିବି। ଯେଉଁଟା ଏଠି କରୁଥିଲି, ଗୋଟେ ଦୁଇଟା ଜଳଉଥିଲି ତ କିଛି ମିଳିଯାଉଥିଲା। ଏବେ ତ କିଛି ନାହିଁ, ଖାଇବା ପାଇଁ କିଛି ନାହିଁ। ନା, ଦେଉନାହାନ୍ତି, ବାହାର କରିଦେଇଛନ୍ତି। ଗୋଟେ ବଡ଼ି କାମ ନ କରିଲେ ଭୋକ ଲାଗୁଥିଲା, ରାତି ଦିନ ପୁରା ଶୋଇବାର, ଉଠବାର, ବସିବାର ଠିକ୍ ଠିକଣା ନଥିଲା। ତ ମୁଁ ଟିକେଟା ପଳେଇ ଆସିଲେ, ସନ୍ଧ୍ୟାରେ ବଡ଼ିଟା ଆସିଥିଲା ବେଲେ ଦୁସରା ଲୋକ ଜଳେଇଲା। ମୁଁ କହିଲି ସିଲି ପଇସାଟା ନେଇଯାଆନ୍ତୁ, ହେଲେ ଏଟାକୁ ମୁଁ କହିଲି ସଫା କରିଦେବୁ ମୋ ଚୁଲାଟାକୁ, ତୁ ଜଳେଇଛୁ ମୁଁ ତାପରେ ଜଳେଇବି। ତ ମୋତେ ସକାଳେ କହିଲେ କି ନାଇଁ, ତୁ କାମ ଆର ଭିତରେ ଢୁକିବୁନି, ତୁ କାମ କରିବୁନି। କିଏ କହିଲା, ଟ୍ରଷ୍ଟିର କିଏ କହିଲା? ଝରାଟୋଲି ବସ୍ତିରେ କେତେ ବର୍ଷ ହେଲାଣି ରହିଛୁ? 40 ବର୍ଷ ହେଇଗଲା। କିଛି ସୁବିଧା ନାହିଁ ସରକାରୀ ଯୋଜନା, ଯେତେବେଳେ ରାସନ କିଛି ନାହିଁ, ଆବାସ ଯୋଜନା ହଉ କି କିଛି ନାହିଁ, ଭତ୍ତା ପାଉଛନ୍ତି ନାହିଁ? ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ? ସେ ଡେଡ଼ ବଡ଼ି ଜଳୁଥିଲା, ତାପରେ ସେ ଡେଥ୍ ହେଇଗଲା। କେତେ ଟଙ୍କା ମିଳୁଥିଲା ଡେଡ଼ ବଡ଼ି ଜଳଉଥିଲେ ଯେ? 200 ଟଙ୍କା ମିଳୁଥିଲା। 200 ଟଙ୍କା? ଆଚ୍ଛା, କେମିତି ଚଳୁଥିଲା 200 ଟଙ୍କାରେ? ସେ ହପ୍ତାହରେ ରସିଦ ଭଞ୍ଜଉଥିଲେ, ସେ 3000 ବଢ଼ିଆ ହେଉଥିଲା, ସେଠାରେ ଛୁଆମାନଙ୍କୁ ପୋଷୁଥିଲୁ। ଏବେ ଛୁଆମାନେ କ'ଣ କରୁଛନ୍ତି? ଏବେ ଅର୍ଜୁନ କାମ କରୁଥିଲା, ମୋର ଦେହ ଖରାପ ହେଲା ବେଳେ ଅର୍ଜୁନ କାମ କରୁଥିଲା। ଆଉ ତାପରେ ତମ ବଡ଼ ପୁଅ ବି ତ କାମ କରୁଥିଲା? ହଁ, ବଡ଼ ପୁଅ କାମ କରୁଥିଲା। ତାକୁ ବାହାର କରିଦେଲେ? ଆଉ ବାହାର କରିଦେଲେ, ତାର ଗୋଟେ କ'ଣ ଗୋଟେ ଗଲତି ଦେଖିଲେ ସେ ପାଇଁ ବାହାର କରିଦେଲେ। ଏବେ ତମେ କେମିତି ଚଳୁଛ? ଦୁଇ ଜଣଙ୍କୁ ବାହାର କରିଦେଲେ। ଏବେ ତମେ କେମିତି ଚଳୁଛ? ଏବେ ହାଜରି ମଜୁରୀ କାମ କରି ଯାଏ ମୁଁ, ଫି ଆଉ ମୋ ପୁଅ ଦିଏ କେତେବେଳେ 100-200 ଏମିତି, ଆଉ ସେଇଟାରେ ଚଳୁ। ନଦୀକୂଳ ଅପନ୍ତରା ଜାଗାରେ କଠିନ ଜୀବନ ସଂଘର୍ଷ କରୁଥିବା ସରସ୍ୱତୀଙ୍କୁ ଭେଟିବାକୁ ଯାଇ ନୟାନ୍ତ ହୋଇଥିଲେ ଆମ ରାଉରକେଲା ପ୍ରତିନିଧି। ସ୍ମାର୍ଟ ସିଟି ଭିତରେ ଏଭଳି ଯନ୍ତ୍ରଣା ରହିଛି ତାହା ତାଙ୍କୁ ଅବାକ୍ କରିଦେଇଥିଲା। କାଦୁଅ ପଚପଚ ସଂକୀର୍ଣ୍ଣ ରାସ୍ତାରେ ଅତି ସନ୍ତର୍ପଣରେ ତାଙ୍କୁ ଯିବାକୁ ହୋଇଥିଲା। ଟିକେ ଅସତର୍କ ହେଲେ ଗୋଡ଼ ଖସିଯିବାର ଆଶଙ୍କା ତ ଥିଲା, ହେଲେ ଏଭଳି ସ୍ଥିତି ସହିତ ଦୈନିକ ସଂଘର୍ଷ କରୁଥିବା ସରସ୍ୱତୀଙ୍କ ପରିବାରଙ୍କୁ ଭେଟିବାର ବ୍ୟାକୁଳତା ମନରେ ବି ଥିଲା। ମୌଳିକ ସୁବିଧାରୁ ବଞ୍ଚିତ ପାନପୋଷ ଝରାଟୋଲା ବସ୍ତିରେ ଆମ ପ୍ରତିନିଧି ଦେଖିଥିଲେ ଶାଢ଼ୀ ଘେରର ଘର ଓ ମୁଣ୍ଡ ଉପରେ ପଲିଥିନ ଆଚ୍ଛାଦନ। ଭତ୍ତା, ଖାଦ୍ୟ ନିରାପତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ ସରସ୍ୱତୀଙ୍କ ଦୁଃଖ କେବେ ମେଣ୍ଟିବ ବୁଝିବା ପରେ ଦାୟିତ୍ୱରେ ଥିବା ଅଧିକାରୀ କହନ୍ତି, ଡକ୍ୟୁମେଣ୍ଟ ଯୋଗାଡ଼ ହୋଇଛି, ଖୁବ୍ ଶୀଘ୍ର ସରସ୍ୱତୀଙ୍କୁ ମିଳିବ ଭତ୍ତା। ହଁ, ଯେଉଁ ଆପଣ ସରସ୍ୱତୀ ମ୍ୟାଡ଼ାମଙ୍କର କହୁଛନ୍ତି, ସରସ୍ୱତୀ ନାୟକ ଝରା ବସ୍ତିରେ ରହୁଛନ୍ତି ବେଦବ୍ୟାସରେ, ତାଙ୍କର ସବୁ ଡକ୍ୟୁମେଣ୍ଟ ସବୁ ଆରଏମ୍ସି ତରଫରୁ କଲେକ୍ସନ୍ କରାହେଇଯାଇଛି। ଅଲମୋଷ୍ଟ 3 ଦିନ ଭିତରେ ତାଙ୍କ ସବୁ ଯାକ RI ରିପୋର୍ଟ କରିକି ଆମେ ତାର ଓଡ଼ ମଧୁବାବୁ ପେନ୍ସନ୍ ଯୋଜନାରେ ତାକୁ ଓଡ଼ ଭତ୍ତା ପାଇଁ ପ୍ରାବିଧାନ କରିବୁ। ମୋ ଅଫିସ୍ ତରଫରୁ ମୁଁ ଯେତେ ଶୀଘ୍ର ହେବ ଅଲମୋଷ୍ଟ 2 or 3 days ଭିତରେ ମୁଁ ତାକୁ ପଠାଇଦେବି ସପୋର୍ଟର ସାର୍କୁ। ଦେନ୍ ମୁଁ ଗୋଟେ ରିକ୍ୱେଷ୍ଟ ମୋତେ ରହିବ ଯେ ଯେମିତି ସେ ଓଡ଼ ଭତ୍ତା ପାଇନାହାନ୍ତି ବହୁତ ଦିନରୁ, ଯେହେତୁ ପାଇ ନ ପାଇଛନ୍ତି ବା ଲ୍ୟାପଟପ୍ ହେଇଯାଇଛନ୍ତି, ଯେତେ ଶୀଘ୍ର ପାଇପାରିବେ ତାର ପ୍ରଚେଷ୍ଟା ମୁଁ କରିବି। ସୁଖ ଭୁଲିଛି ସରସ୍ୱତୀଙ୍କ ଠିକଣା। ଅପନ୍ତରା ଭିତରେ ଅପହଞ୍ଚ ଯୋଜନାର ସ୍ୱପ୍ନ ଦେଖି ଦେଖି ଅବ୍ୟାହତ ରଖିଛନ୍ତି ବାକି ଜୀବନର ସଂଘର୍ଷ। ତେବେ ପ୍ରଶାସନର ସହଯୋଗ ତାଙ୍କ ନିକଟରେ କେବେ ପହଞ୍ଚୁଛି ତାହା ହିଁ ଅପେକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ୍ ରବି ଦାସଙ୍କ ସହିତ ସସ୍ମିତା କୃଷ୍ଣଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।